ସୁପ୍ରଭାତ ପିଲାମାନେ। ଆଜି ଅନଲାଇନ୍ ଶିକ୍ଷାଦାନକୁ ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ସାହିତ୍ୟ ସରୋବର କଳାମାଣିକ୍ୟ ବିଷୟରେ ଆବୃତ୍ତି କରିବା। ପ୍ରଥମେ କବି ପରିଚୟ ଦେବା। ଆସ, କବିଙ୍କ ବିଷୟରେ ଜାଣିବା। କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟରୁ 67 ଛନ୍ଦରୁ ଆସିଅଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟ ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଆସ, ସେ କବିତାଟା ମୁଁ ଆବୃତ୍ତି କରୁଛି, ତମେ ମନ ଦେଇ ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ସଙ୍ଖାଳି ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବୁରେ ଖୁଦ ରତ୍ନହରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଆଜି ଏଇ ଚାରୋଟି ପଦ ଆବୃତ୍ତି କଲି, ତୁମେ ଘରେ ଆବୃତ୍ତି କରିବ। ଆଉ ପିଲାମାନେ, ସମସ୍ତଙ୍କୁ ମୋର ଧନ୍ୟବାଦ।